ଘଣ୍ଟ ହୁଳୁହୁଳି ବାଜାରେ ଗାଁ ଦାଣ୍ଡ କମ୍ପୁଛି। ମା କାଳୀ ନାଚି ନାଚି ଗାଁ ପରିଭ୍ରମଣ କରୁଛନ୍ତି। ରାସ୍ତାରେ ଗୋଡ଼ି ଗୋଡ଼ି ବାଘ ତାର ପରାକ୍ରମ ବି ଦେଖାଉଛି। ତା ସାଙ୍ଗକୁ ଢୋଲ ମୃଦଙ୍ଗ ବାଜାରେ ଉଠୁଛି ପଡ଼ୁଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଶିଖରଚଣ୍ଡୀ ନଗର। ନଅ ଦିନ ଲୀଳା ଖେଳା ପରେ ମା ଆଜି ବିଦାୟ ନେଉଛନ୍ତି। ସେଥିପାଇଁ ସାହି ସାହି ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଶିଖରଚଣ୍ଡୀ। ଆଉ ମାଙ୍କୁ ପାଖରେ ପାଇ ଭକ୍ତ ବି ମନ ଖୁସିରେ କିଏ ପାଦ ଧୋଇ ଦେଉଛି ତ ଆଉ କିଏ ଛୋଟ ଛୋଟ ଶିଶୁଙ୍କୁ ଆଣି ମା ଆଗରେ ଶୁଆଇ ଦେଉଛନ୍ତି। ଏମିତି ସୁନ୍ଦର ଭାବାତ୍ମକ ପରିବେଶରେ ମା ଆଜି ବିଦାୟ ନେଉଛନ୍ତି। କରୋନା କଟକଣାର 2 ବର୍ଷ ପରେ ପରେ ପୁଣି ଚଳଚଞ୍ଚଳ ହୋଇଛି ରାଜ୍ୟର ବିଭିନ୍ନ ଦେବୀପୀଠ। ଆଉ ସରିଛି ଚୈତ୍ର ପର୍ବ। ଦୀର୍ଘ ମାସେ କାଳ ମାଙ୍କ ପୂଜାର୍ଚ୍ଚନା ପରେ ଶେଷ ହୋଇଛି ପର୍ବ। ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲି, ଯାହାକି ମାନେ ଲୋକଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଲା, ଲୋକଙ୍କର ଦେହ ପା ଖରାପ ହେଲା, ଯାହାକି ମାନେ ଭଲ ହେଲାନି। ଡକ୍ଟରକୁ ଦେଖାଇଲୁ, ଗାଁ ଦଣ୍ଡକଣ୍ଡ ସବୁ ପ୍ରକାର ପ୍ରୋବ୍ଲେମ୍ ହେଲା। ଜଣେ ଲୋକ ବାବା କହିଲେ ଯେ ଆପଣ ଗାଁର ପୂଜା କରନ୍ତୁ, ଯାହାକି କଲେ ଆପଣମାନଙ୍କର ଶିଖରଚଣ୍ଡୀଙ୍କ ମଙ୍ଗଳ ହେବ। ଆଉ ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଜଣ ବାବା କହିଥିବାର ପୂଜା କରୁଛୁ, ଯାହାକି ମାଆଙ୍କୁ ମା ଶିଖରଚଣ୍ଡୀ ମାଆଙ୍କୁ ଯାହାକି ପାହାଡ଼ ଉପରେ ରହୁଛନ୍ତି ତାକୁ ଆମେ ପୂଜା କରୁଛୁ। ଆଜି ପର୍ଯ୍ୟନ୍ତ 33 ବର୍ଷ ହେଲା ଆମେ କରୁଛୁ। ଆମେ କରିଥିବାରୁ ମାଆଙ୍କର ପୂଜା କରିବାରୁ ଆଜି ପର୍ଯ୍ୟନ୍ତ କେବେ ଆମର କୌଣସି ଅସୁବିଧା ହେଉନି। ମାଆଙ୍କର ସବୁବେଳେ ପୂଜା କରିକି ଆସୁଛୁ, ସବୁବେଳେ କରିବୁ, ଆଉ ଆମର କୌଣସି ପ୍ରକାର ଅସୁବିଧା ହେଉନି, ସବୁବେଳେ ସଫଳ ହିଁ ହେଉଛି, ଯେଉଁ କାର୍ଯ୍ୟ କଲେ ସଫଳ ହେଉଛି। ମାଆଙ୍କର ଆଜି ପର୍ଯ୍ୟନ୍ତ ଆମେ ଏଇ ମାଆଙ୍କୁ ନେଇକି ଆସିବୁ, ଆଜ୍ଞାମାଳ ନେଇକି ଆସିବୁ 9 ଦିନ ପୂର୍ବରୁ, ତାପରେ 9 ଦିନ ହେଲେ ଆଉ ଥରେ ମାଆଙ୍କୁ ନେଇକି ସେଇଠି ଛାଡ଼ିକି ଆସିବୁ, ଆଉ ଥରେ ଗତ ବର୍ଷ ସେମିତି ମାଆଙ୍କୁ ନେଇକି ଆସିବୁ, ଆସନ୍ତା ବର୍ଷ ସେଇ 9 ଦିନ କରିବୁ ପୂଜା। ଚୈତ୍ର ମାସ ଶୁକ୍ଳ ପକ୍ଷ କରିବୁ ଆମେ, ହେଲା କଲେ ଆମେ ମାଆଙ୍କୁ ନେଇକି ଆସିବୁ। ମରିଗଲା ବାଦରେ ଆମର କ'ଣ ହେଲା, କ'ଣ ପାଇଁ ଏମିତି ହେଉଛି ବୋଲିକି ଗୋଟେ ବାରଙ୍କୁ ଯାଇକି ଗୋଟେ ଆମ ଗାଁର ବୟସ୍କ ଲୋକ ଯାଇ ପଚାରିଲେ ସେ କହିଲେ ତୁମ 3 କୋଷ ବାଟରେ ଯାଇକିନା ଗୋଟେ ମା ଶିଖରଚଣ୍ଡୀ ଅଛି, ସେ ଶିଖରଚଣ୍ଡୀକି ପୂଜା ତୁମେ ଯଦି କରିବ ତୁମ ଗାଁ ଭଲ ପଡ଼ିବ। ସେଇଠି ଆଜ୍ଞା ମାଳ ଆଣିକିନା ସେ ମାଆଙ୍କୁ ଆମେ ପୂଜା କରିବୁ 9 ଦିନ। ଆଜ୍ଞା ମାଳ ଆଣିକି 9 ଦିନ ଆମେ ପୂଜା କରେ, ଆଉ ସେ 9 ଦିନ ବାଦରେ ଆଉ ସେ ମଙ୍ଗଳବାର ଦିନ ମାଆକୁ ପାହାଡ଼ରେ ଛାଡ଼ିକି ଆମେ ଆସୁ। ବହୁତ ଭଲ ମା ଦେଖିଛୁ ଆମକୁ, ସେ ମା କହିଲେ ଆମକୁ ବହୁତ ମାନିଛୁ, ଆଉ ଭଲ ମନ୍ଦ ପାଇଁ ଆମର ଅସୁବିଧା ସବୁ ମା ଦେଖୁଛି। ପିଲାମାନେ ଯେଉଁ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ, ପିଲାମାନଙ୍କୁ ତଳେ ତାଙ୍କର ପାହୁଣ୍ଡ ପାର କରିବା ପାଇଁ ପିଲାମାନଙ୍କୁ ତଳେ ଶୁଆଇ ଦେଇଥାନ୍ତି, ତେଣୁ ରୋଗ ବ୍ୟାଧି ସବୁ ଦୂର ହୋଇଥାଏ। ସେ ଦୃଷ୍ଟିରୁ ମାଆ ମାନେ ପିଲାମାନଙ୍କୁ ମାଆଙ୍କର ଆଶୀର୍ବାଦ ଚରଣାନ୍ତଳେ ଆଶ୍ରିତ ଦେଇଦିଅନ୍ତି। ନାଇଁ ଆମିଷ ପୁରା ମନା, ଆମିଷ ଖାଆନ୍ତି ନାହିଁ, ପୁରା ନିଷ୍ଠାପର ଭାବରେ ମାନସିକ ଧାରି ଭଳିଆ 9 ଦିନ ଯାକ ପାଳନ କରିକି ରହିବେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଆଜ୍ଞା।